ଓଡ଼ିଶାରେ ଲାଗୁ ହୋଇଛି 5G ନେଟୱାର୍କ। ପ୍ରଥମ ଦଫାରେ ଏୟାରଟେଲ ଏବଂ ଜିଓରେ ଏହା ଉପଲବ୍ଧ ହେବ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କ'ଣ ଏହି 5G ନେଟୱାର୍କ, କ'ଣ ପାଇଁ ଏହାକୁ ଏତେ ପ୍ରାଧାନ୍ୟ ଦିଆଯାଉଛି? କମ୍ୟୁନିକେସନ ବା ଯୋଗାଯୋଗ ପଦ୍ଧତିକୁ ସରଳ କରିଛି ଡିଜିଟାଲ ପରିକଳ୍ପନା। ପ୍ରଥମେ ଲୋକଙ୍କ ହାତକୁ ମୋବାଇଲ ଆସିଲା, ଆଉ ତାପରେ ଅବିରତ ଡାଟା ବ୍ୟବହାର ପରିକଳ୍ପନା, ଯାହାକୁ ନେଇ ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରଥମେ 2G ପରେ 3G ଆଉ 4G ପରିକଳ୍ପନା କଲେ। ଏବେ ଆଉ ପାଦେ ଆଗେଇ ଯାଇ ଭାରତ ସରକାର 5G ନେଟୱାର୍କ ପ୍ରଚଳନ କରିଛନ୍ତି। ସାଧାରଣ ଲୋକଙ୍କ ମନରେ ସିଧା ସିଧା ପ୍ରଶ୍ନ, କ'ଣ ପାଇଁ 5G? ସାଧାରଣ ଭାଷାରେ ବୁଝାଇଲେ 5G ଏମିତି ଏକ ନେଟୱାର୍କ ଯାହା ଆପଣଙ୍କ ସମସ୍ତ କାର୍ଯ୍ୟକୁ ଅତି ଶୀଘ୍ର ସମ୍ପନ୍ନ କରିବାକୁ ସକ୍ଷମ ହେବ। ସମୟର ଗତିକୁ ନିୟନ୍ତ୍ରଣ କରିବାକୁ କୌଣସି ପରିମାପକ ନାହିଁ କହିଲେ ଚଳେ, କିନ୍ତୁ 5G ନେଟୱାର୍କ ସମୟକୁ ସାଥିରେ ଧରି ଚାଲିବ। ଟେକ୍ନିକାଲ କହିଲେ ଏଥିରେ କୌଣସି ଲେଟେନ୍ସି ବା ରେସ୍ପନ୍ସ ଟାଇମ୍ ରହିବ ନାହିଁ। ଏବେ ଆପଣ ଏହି ଶବ୍ଦରେ ଛନ୍ଦି ହୋଇଥିଲେ ଯେ ଲେଟେନ୍ସି ବା ରେସ୍ପନ୍ସ ଟାଇମ୍ କ'ଣ? ଧରିନିଅନ୍ତୁ ଆପଣ ଗୁଗୁଲରେ କିଛି ଟାଇପ୍ କରୁଛନ୍ତି, ଏଥିପାଇଁ କେତେ ସେକେଣ୍ଡର ଆବଶ୍ୟକତା ରହିଛି। ସର୍ଭର ତାକୁ ରିଡ୍ କରୁଛି, ବୁଝୁଛି, ଆଉ ଆପଣ ଆପଣଙ୍କ ଇପ୍ସିତ ପ୍ରଶ୍ନର ଉତ୍ତର ପ୍ରାପ୍ତ ହେଉଛନ୍ତି କମ୍ପ୍ୟୁଟର ସ୍କ୍ରିନ୍ରେ। ଆପଣ ଟାଇପ୍ କରିବା ଆଉ ଏହାର ସମ୍ଭାବ୍ୟ ଉତ୍ତର ସ୍କ୍ରିନ୍ରେ ପ୍ରାପ୍ତ ହେବାକୁ ଯେଉଁ ସମୟ ଲାଗୁଛି, ତାହା ହିଁ ଲେଟେନ୍ସି ବା ରେସ୍ପନ୍ସ ଟାଇମ୍। 4G ନେଟୱାର୍କରେ ଏହି ସମୟ ସୀମା ହେଉଛି 45 ms, କିନ୍ତୁ 5G ଏହି ବେଗ ସୀମା ହେଉଛି ମାତ୍ର 1 ms। ଏଥିରୁ ଆପଣ ବୁଝିପାରୁଥିବେ ଯେ 5G ନେଟୱାର୍କର ଆବଶ୍ୟକତା କ'ଣ ପାଇଁ ପଡ଼ିଲା। କେବଳ ସେତିକି ନୁହେଁ, 4G ନେଟୱାର୍କରେ ଆପଣ ଗୋଟିଏ 2 ଘଣ୍ଟାର HD ଭିଡ଼ିଓ ଡାଉନଲୋଡ଼ କରିବାକୁ 5-10 ମିନିଟ୍ ସମୟ ଲାଗୁଥିଲା, ଯାହା 5G ଅତି କମ୍ ସମୟରେ ସମ୍ପନ୍ନ ହେବ। ଜାଣିଛନ୍ତି, 2 ଘଣ୍ଟାର ଗୋଟିଏ HD ଭିଡ଼ିଓ ଡାଉନଲୋଡ଼ କରିବାକୁ 5G ନେଟୱାର୍କ ମାତ୍ର 3.5 ସେକେଣ୍ଡ ସମୟ ନେବ। ସ୍ମାର୍ଟଫୋନ୍ ଅଟୋନୋମସ୍ କାର୍ ଏବେ ମାର୍କେଟକୁ ଆସିଯାଇଛି, ଯାହା ଗତିସୀମା ଅତି ବେଗବାନ। ଧରିନିଅନ୍ତୁ ଗାଡ଼ିରେ ଗଲାବେଳେ ଆପଣ କୌଣସି ଜରୁରୀ ମେସେଜ୍ ଦେବାକୁ ଚାହୁଁଛନ୍ତି, ଆଉ ଏଇଠି ଆପଣଙ୍କ ହାତରେ ମାତ୍ର କେଇ ସେକେଣ୍ଡର ସମୟ ଅଛି। ଏସବୁ କ୍ଷେତ୍ରରେ 5G ଆପଣଙ୍କୁ ବିଶେଷ ଭାବେ ସହାୟକ ହେବ ବୋଲି କୁହାଯାଉଛି। ରାଜଧାନୀ ଭୁବନେଶ୍ୱର ଆଉ କଟକ ମହାନଗରରେ ଆଜିଠାରୁ 5G ସେବା ଆରମ୍ଭ ହୋଇଛି। ଏହି ସେବା ଲୋକଙ୍କୁ କିଭଳି ସହାୟକ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆକାଶ ନ୍ୟୁଜ୍।